ଶତକ ପରେ ପୁରୁଣା ଦିନ ସ୍ମୃତି କଥା ମନେ ପକାଇଲେ ସୂର୍ଯ୍ୟ। ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ବିଜେତା ବୋଲି ପ୍ରମାଣିତ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଶତକ ହାସଲ କରି ସେ ଦଳକୁ 65 ରନରେ ଜିତିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯେତେବେଳେ ଜବରଦସ୍ତ ଇନିଂସ ଖେଳିବା ପରେ ସୂର୍ଯ୍ୟକୁମାର ସାମ୍ବାଦିକ ସମ୍ମିଳନୀକୁ ଆସିଥିଲେ, ତାଙ୍କୁ ଅନେକ ପ୍ରଶ୍ନ ପଚରା ଯାଇଥିଲା, ଯାହାକୁ ସେ ହସିବା ସହ ଉତ୍ତର ଦେଇଥିଲେ। କିନ୍ତୁ ସୂର୍ଯ୍ୟଙ୍କ ଏହି ହସ ପଛରେ ଏକ ଯନ୍ତ୍ରଣା ଲୁଚି ରହିଥିଲା। ଫଟାଫଟ ଫର୍ମାଟରେ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ କେବଳ ଭାରତରେ ନୁହେଁ, ବିଶ୍ୱର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ଆଇସିସି ଟି20 ର୍ୟାଙ୍କିଙ୍ଗରେ ଶୀର୍ଷରେ ରହିଛନ୍ତି ଏବଂ ଚଳିତ ବର୍ଷ ଅନେକ ଚମତ୍କାର ଇନିଂସ ଖେଳିଛନ୍ତି। ଭାରତୀୟ ଦଳରେ ବିଳମ୍ବରେ ପ୍ରବେଶ ବିଷୟରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ସେ ନିଜ ଉପରେ କଠିନ ପରିଶ୍ରମ କରିଛନ୍ତି। ଏହା ପୂର୍ବରୁ ସେ ନିଜ କ୍ରିକେଟ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଜିନିଷ ଅନୁସରଣ କରୁଥିଲେ, କିନ୍ତୁ ଗତ 3 ବର୍ଷ ମଧ୍ୟରେ ସେ ବହୁତ ପରିବର୍ତ୍ତନ କରିଛନ୍ତି। ଏଥିରେ ତାଙ୍କ ପତ୍ନୀ ମଧ୍ୟ ସହଯୋଗ କରିଛନ୍ତି। ସେ ତାଙ୍କ ପତ୍ନୀଙ୍କ ସହିତ ଖାଲି ସମୟରେ ତାଙ୍କର ପୁରୁଣା ଦିନଗୁଡ଼ିକୁ ମନେ ରଖିଛନ୍ତି ଏବଂ ସମୟ କିପରି ବଦଳିଛି ବୋଲି ଭାବିଛନ୍ତି। ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଜିନିଷ ଏକାଥରେ ହୁଏ ନାହିଁ। ମୁଁ ମୋର ସଟ୍ ଏବଂ ଖେଳ ଉପରେ ବହୁତ ଧ୍ୟାନ ଦେଇଥିଲି। ପରିବର୍ତ୍ତିତ ଡାଏଟ୍ ଯୋଜନା, ଠିକ୍ ସମୟରେ ଶୋଇବା ଆରମ୍ଭ କରିଥିଲି, ଯାହାପରେ ମୋର ବ୍ୟାଟିଂ ବହୁତ ପରିବର୍ତ୍ତନ ଆସିଥିଲା। କୋହଲିଙ୍କ ଟ୍ୱିଟ୍ରୁ ନେଇ ସେ କହିଛନ୍ତି ଯେ ବିରାଟ ଭାଇଙ୍କ ସହ ବ୍ୟାଟିଂ କରିବା ବହୁତ ଭଲ ଲାଗେ। ଯଦି ସେ ମୋ ପାଇଁ ଟ୍ୱିଟ୍ କରିଛନ୍ତି, ତେବେ ମୋ ପାଇଁ ଏହା ବହୁତ ବଡ଼ ଅଟେ।